एमिति प्रतिदिन राशिफल देखापी आम चैनल को सब्सक्राइब करूँ एवं पाखे आसुवा बेल आइकन को मध्य प्रेस करूँ। तो प्रथम जाणने आज तिथि नक्षत्र कौन कहुची। आज हे 30 अक्टोबर 2020 शुक्रवार आशीन मास शुक्लपक्ष तुला 14 दिन। तापर आज आपणकर सूर्य उदय जोटा कि 5:50 एवं अस्त 5:10। तापर आज आपणकर शुभबेला हेउछि दिन 7:16 आरंभ हो 11:30 पर्यंत रहुछि। एही समय आपण माने किछि भी शुभ कार्य आरंभ करिपारिबे। तापर शुक्रवार आज हेउछि बिछा धनु एवं मीन राशि घात बार एवं धनु राशि घात चंद्र ताहा सहित बेरी भक्षण निषेध। तापर आपण माने जानिछंती राशिचक्र रे 12 राशि अच्छी आई 12 राशि केउं राशि कौन सब दर्शाउछे आज आपणकर भाग्य कौन कहिबा आमे देखिनेबा एही वीडियो रे। मेष राशि ठारु आरंभ करी मीन राशि पर्यंत 12 राशि कौन सब दर्शाउछे। तो प्रथम जानिबा मेष राशि व्यक्ति विशेष मानक पाई आज दिनटी केपरी रहिबा। सकाळु सकाळु स्वास्थ्य समस्यार समाधान एवं पूर्व शत्रुता संपर्कित चिंता करिबे। आनुष्ठानिक कामरे सफलता पाइबारे कौन असुविधा हेबो नाही। काम हासिल क्षेत्र में जड़े पुराणा बंधु साहाज्य करिबे। साधारण कथारे भातृ संपर्क बंधु प्रीति अर्थप्राप्ति यात्रा एवं आलोचना बाधाप्राप्त हेबो। सामाजिक पतियारा अमलिन रहिब। बंधुमित्र मानकर सहयोगरे आर्थिक दिगरु सुविधा पाइबे। पारिवारिक क्षेत्र में गुरुत्वपूर्ण निष्पत्ति ने सुख संपत्ति लाभ करिबे। धैर्य एवं सहनशीलता कायम रहिब। विचार विभाग राय सपक्षरे रहिब। शिक्षा क्षेत्र में मानसिक स्थिरता देखादेब। नूतन वाहन जगह जमी गृह आदि क्रय विक्रय न करिबा उचित। हसखुशी समय बिताइबे। गृह भातृ विवाद पड़ोसी कलह जमीपाई मालिमकदमार समाधान हेब। शत्रु एवं विरोधी माने जना पड़ी अपदस्थ हेबे। आपणक आज प्रतिकार होउछि आज आपण देवी माँ को गोटे लवंग चढ़ातु। यह करिबा द्वारा आपणकर दिन आहुरी उज्जवलमय हेब। एबे जानिबा वृष राशि व्यक्ति विशेष मानक पाई आज दिन की किपरि रहिब। अने मानको मने निज आड़क आकर्षित करने विभिन्न प्रकार चेष्टा करिबे। कर्म क्षेत्र में अप्रिय सत्य कथा समस्या सृष्टि करिबार आशंका रही। निकट अतीत रे कलह लागिथिबा बंधुटी प्रति सतर्क रुहंतु। शिल्प वाणिज्य व्यवसाय एवं परिवहनरु भल लाभ पाइबे। कर्म क्षेत्र में पदोन्नतिर सूचना पाई। राजनीति रे शत्रुनाश धन प्राप्ति मित्रलाभ उच्च सम्मान पाइबे। मानसिक अशांति दूर हो सुख शांति दिनटी काटिबे। गृह धर्म कार्य एवं धर्मानुष्ठान योगदान पाई दूरयात्रार सुजोग पाइबे। निजर कर्तव्य को ठीक भावे निर्वाह करी उच्च आशे आगेबे। जेकोसी कार्य करिबे किंबा योजना प्रस्तुत करिबे परिवारर उन्नति हेब। कला साहित्य चलचित्र संगीतज्ञ क्षेत्र में आशातीत फल पाइबे। टंका पैसा प्रति अत्यंत सतर्क रहिबाकु पड़िबो। आपणक आज प्रतिकार हेउछि माँ बापा एवं गुरु को प्रणाम करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा मिथुन राशि व्यक्ति विशेष मानक पाई आज दिन की किपरि रहिब। कर्म क्षेत्र में दीर्घ दिन अटकी रही काम सकाशे अनुताप करने को पड़पे। भ्रमण राजनीति प्रशासन सभा समिति लेखापढ़ा जत्रापी दिन की बहुत भल। असमर्थित सूत्र भूल खबर पाई सामयिक भाव ब्रत हो पारती। धर्जहरा न हो परिस्थितिर मुकाबला कले उपकृत हेबे। शत्रुनाश ऋणनाश एवं पुरातन रोगपीड़ार
ଉପଶମ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ପେଶା ଭାଗିଦାରୀ ବ୍ୟବସାୟ ଏବଂ ବନ୍ଧୁମିତ୍ରଙ୍କ ଦ୍ୱାରା ଲାଭବାନ ହେବେ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। କଳା ସାହିତ୍ୟ ଚଳଚ୍ଚିତ୍ର ସଙ୍ଗୀତଜ୍ଞ କ୍ଷେତ୍ରରେ ଆୟ ବୃଦ୍ଧି ପାଇବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରନ୍ତି। ଘରୋଇ ସଂସ୍ଥାର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଆଜି ଆପଣ ଗୋମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସାଧାରଣ କଥାରୁ କଳହ କିମ୍ବା ମନାନ୍ତର ଘଟିବାର ଆଶଙ୍କା ଉତ୍ପନ୍ନ ହୋଇପାରେ। ଟିକିଏ ଟିକିଏ କଥାରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ, ଯାହାକି ପାରିବାରିକ ସମସ୍ୟାକୁ ବଢ଼ାଇଦେବ। ବନ୍ଧୁଙ୍କ ନିକଟରୁ କିଛି ପାଇବାର ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କାମରେ ବହୁ ପ୍ରତୀକ୍ଷିତ ଖବରଟି ଆଜି ପାଇବେ। ପାରିବାରିକ ସମସ୍ୟାକୁ ନେଇ ବାଦବିବାଦରେ ବିଜୟୀ ହେବେ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଭୌତିକ ଏବଂ ଆଧ୍ୟାତ୍ମିକ ମାମଲାରେ ବ୍ୟସ୍ତ ରହିବେ। ଅବହେଳିତ ଲୋକଙ୍କ ସହିତ ମିଳାମିଶା କରି ପ୍ରଶଂସିତ ହେବେ। ବାଦବିବାଦ ମାଲିମକଦମାରେ ବିଜୟୀ ହେବେ। କ୍ରୋଧକୁ ଦମନ କରି ହସଖୁସିର ବାତାବରଣ ସୃଷ୍ଟି ହେବ। ବ୍ୟବସାୟରେ ଉନ୍ନତି ହେବା ସହିତ ଆଶାନୁରୂପ ଲାଭ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଗୋଟିଏ ବାଦାମ କୌଣସି ଗୋଟିଏ ବୃକ୍ଷମୂଳରେ ରଖିଦେଇ ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପୂର୍ବର କଳହକୁ କେନ୍ଦ୍ର କରି ନିଜର ଆତ୍ମୀୟ ଏବଂ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ବିଳମ୍ବରେ କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବାରୁ ମନସ୍ତାପ କରିପାରନ୍ତି। ସମସ୍ୟାର ସରଳ ସମାଧାନ ସକାଶେ ବନ୍ଧୁଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନୂତନ ଯୋଜନା ଆରମ୍ଭ କିମ୍ବା ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ଭୁତ ହୋଇ ସତ୍ସଙ୍ଗ ଏବଂ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। ବନ୍ଧୁମିଳନରେ ମନ ପ୍ରଫୁଲ୍ଲ ରହିବ। ପରିବା ବ୍ୟବସାୟୀମାନେ ଆଶାତୀତ ଲାଭ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ପାରିବାରିକ ଅଶାନ୍ତି ଦୂରେଇ ଯିବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଇଚ୍ଛା କରି ସ୍ଥାନାନ୍ତରିତ ହେବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ନିଜର ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ କରିବା ଅନୁଚିତ। ଦୂରସ୍ଥାନକୁ ଯାତ୍ରା କରି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି, ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ସାମାଜିକ କ୍ଷେତ୍ରରେ ପ୍ରତିବେଶୀଙ୍କ ସହିତ ସମ୍ପର୍କ ମଧୁର ରହିବ। ପରିବାରରେ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ଆଶଙ୍କା ରହିଛି। ବନ୍ଧୁଙ୍କ ସ୍ୱାସ୍ଥ୍ୟହାନି କାରଣରୁ ଡାକ୍ତରଙ୍କ ପରାମର୍ଶ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିପାରେ। ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇବନ୍ଧୁ ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇ ଦେବ। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ପୂରଣ କରିବାକୁ ଚେଷ୍ଟା କରିବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସଖୁସିରେ ବାତାବରଣ ଖେଳିଯିବ। ଗୃହ ଉପକରଣ କ୍ରୟ କରିବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମୋନ୍ନତିର
सुजोग पाई पारंती। आपण को पाई आज प्रतिकार हेउछि मीठा दही खाई घर बाहरंतु। एहा करिबा द्वारा आपणकर दिन आहुरी उज्जवलमय हेब। एबा जानिबा तुला राशिर व्यक्ति विशेष मानक पाई आज दिनटी केपरि रहिबो। मन चाहू नथिले मध्य समय एवं परिस्थिति को नहीं करिबा को बाध्य होई पारंती। गुरुत्वपूर्ण आलोचनारे सहकर्मी किंबा बंधुक सहित वितर्क सृष्टि होई पारे। अत्यधिक परिश्रम जनित सामयिक शारीरिक असुस्थता अनुभव करिबे। साहित्य चर्चा सामाजिकता लेखापढ़ा निर्माण गवेषणारु प्रशंसित हेबे। कर्मक्षेत्ररे अपेक्षाकृत सुस्थ वातावरण देखादेव। प्रसिद्ध व्यक्तिमानक सहित संपर्क स्थापना हेबो। अनेक प्रकार उल्लेखनीय परिवर्तन आसीबो। स्वास्थ्य दिगरु प्रायतः ठीक रहिबो। यात्रा रे सफलता प्राप्ति हेबो। परिवार रे सुख संपद प्राप्ति हेबो। जमीबाड़ी नै केतक समस्या समाधान हेबो। उच्च संभावना रो आशा एवं आश्वासना लाभ करी मानसिक शांति अनुभव करिबे। आनंदमय मुहूर्त संग को स्वास्थ्यकर परिवेश एवं सम्मानजनक घटना घटिब। मालिमकदमा एवं प्रतिद्वंदितारे सफल होई संपत्ति क्रय करिबे। आपणक पई आज प्रतिकार हेउछि तुलसी मूल माटी धारण करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा बिछा राशिर व्यक्ति विशेष मानक पई आज दिनटी केपरि रहिब। मित्र बंधुमानक द्वारा अर्थ एवं सम्मान लाभ करिबे। ईर्ष्यापरायण व्यक्तिक प्रतिरोध काम को बेशृंखलित करिबार आशंका रहिछि। पारिवारिक प्रशासन जानवाहन निर्माण एवं यात्रारु सुफल पाइबे। सकाळ सकाळ बंधुक सहित सौहार्दपूर्ण आलोचनारु मन खुशी होइजिब। सांसारिक जीवन सुखमय हेब। धार्मिक कार्यरे रुचि बढ़िब। प्रतिष्ठा प्रतिपत्ति मान सम्मान एवं ख्याति अर्जन करिबे। कर्मक्षेत्ररे शुभ खबर पाई खुशी हेबे। हजि जाइथिबा किंबा खोजुथिबा जिनिष हठात मिलिजिब। बंधुक समस्या समाधान करिबा पाई चिंता करिबे। आर्थिक स्थिति पूर्वपरि ठीक रहिब। भाई भौणी बंधुबांधवक सहित उत्तम संपर्क रहिबा फलरे परिवारे महत्वपूर्ण कार्य करी प्रशंसित हेबे। यात्रार कार्यक्रम बदली जीव। रास्ताघाटे अत्यंत सतर्कतार सहित यातायात करवा उचित। आपण आज प्रतिकार होकर को किसी खावा दिंतु। यह करवा द्वारा आपणकर दिन आहुरी उज्जवलमय हेब। एबे जानिबा धनुराशिर व्यक्ति विशेष मानक पाई आज दिनटी किपरि रहिब। आजर प्रत्यक्ष यात्रा रे बंधु मिलन सांग को मूल्यवान द्रव्य प्राप्तिर संभावना रहिछि। ऑफिस रे किंबा फेरिबा रास्ता रे जणे बंधु को मिसिबार सुजोग लाभ करिबे। अतिरिक्त भ्रमण हेतु क्लांति अनुभव करि पारंती जाहाकि स्वास्थ्य हानिर कारण होई पारे। भावप्रवणतार वशवर्ती होई कौनसी अप्रीतिकर परिस्थिति सृष्टि हेला भली काम करिबा ठीक हेब नाही। साधु सत्यवादी धर्मात्मा गुरु ब्राह्मण सहित संपर्क स्थापना हेब। पिलामानक कार्यरे खुशी हेबे एवं नुआ संपर्क रे उन्नति हेब। कर्मक्षेत्र रे क्षमता एवं शक्ति बलरे निजर समय बिताइबे। विद्या क्षेत्र रे मनोजग दे मानसिक शांति पाइबे। जहार बेसी उपकार करितिबे ताहा द्वारा बेसी आघात पाइबे। सुजोग हाथ पाहांतरे थिले मध्य शेष समय रे हराई मन व्यस्त हेब। रास्ताघाटे अत्यंत सतर्कतार सहित यातायात करिबा उचित। व्यवसाय वाणिज्य करिबार जोगे बहुत चिंतित रही पारंती। आपणक आज प्रतिकार होउछि गोमाता को किसी खाद्य दिंतु। यह करिबा द्वारा आपणकर दिन आहुरी उज्जवलमय हेब। एबा जानिबा मकर राशिर व्यक्ति विशेष मानक पाई आज दिनटी केपरि रहिब। आजर कर्मक्षेत्र रे कौनसी अपरिचित व्यक्ति द्वारा काम हासिल करिबे।
ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତିତର୍କ କାରଣରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କଳା, ସାହିତ୍ୟ, କ୍ରୀଡ଼ା ଏବଂ ଚଳଚ୍ଚିତ୍ରରେ ସମସ୍ୟା ସମାଧାନ ହୋଇଯିବ। ଆକସ୍ମିକ ଭାବରେ ଭ୍ରମଣ ସୁଯୋଗ ଲାଭ କରିବେ ଏବଂ ବନ୍ଧୁ ମିଳନରୁ ଖୁସି ହୋଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ସୁସମ୍ପର୍କ ଫଳରେ ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ ଏବଂ ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଆଇନ ଅଦାଲତ କ୍ଷେତ୍ରରେ ବିଜୟୀ ହେବେ। ମାଲିମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଦୂରଯାତ୍ରା କରିବାକୁ ପଡ଼ିବ। ବିଦ୍ୟା କ୍ଷେତ୍ରରେ ପ୍ରତିଭାର ବିକାଶ ହେବ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ହେବ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପର୍ଣ୍ଣ ହେବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କୁ ଆରାଧନା କରି ହନୁମାନ ଚାଳିଶାର ଗୋଟିଏ ଥର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ମାନସିକ ଅସ୍ଥିରତା ବୃଦ୍ଧି ପାଇବା ପଛରେ ପରିବାରରେ ଅଶାନ୍ତ ବାତାବରଣ ମୁଖ୍ୟ କାରଣ ହୋଇପାରେ। ପାଖ ପଡ଼ୋଶୀଙ୍କ ପାଇଁ ତ୍ୟାଗ ସ୍ୱୀକାର କଲେ ମଧ୍ୟ ସେମାନଙ୍କର ଭୁଲ ଧାରଣାକୁ ବଦଳାଇ ପାରିବେ ନାହିଁ। ଆକସ୍ମିକ ଭାବେ ବସ୍ତ୍ରଭୂଷଣ, ଅର୍ଥ ଏବଂ ସମ୍ମାନ ଲାଭ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀମାନଙ୍କ ସହିତ ବାଦବିବାଦର ଅବସାନ ଘଟିବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। କଳା, ସାହିତ୍ୟ ଏବଂ ସାମ୍ବାଦିକତାରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଆଶାତୀତ ନମ୍ବର ରଖି ପ୍ରଶଂସିତ ହେବେ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ ଏବଂ ଅଧାଥିବା କାର୍ଯ୍ୟ ପୂରଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଲାଭ କରି ସହଜ ଏବଂ ସୁବିଧାରେ କାମ ହାସଲ କରିବେ। ପାରିବାରିକ ଅଶାନ୍ତିର ସମାପ୍ତି ଘଟାଇବା କ୍ଷେତ୍ରରେ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଭାଇଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କୀୟଙ୍କ ଅନୁଚିତ ଚିନ୍ତାଧାରା ମନକୁ ବ୍ୟଥିତ କରିପାରେ। ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ ମାନ୍ଦା ହେବ ନାହିଁ। ଶତ୍ରୁମାନେ ଦୁର୍ବଳ ହେବା ସହିତ ଆୟର ପନ୍ଥା ସହଜ ହେବ। ପାରିବାରିକ ସ୍ନେହ, ସହାନୁଭୂତି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଶତ୍ରୁତା ମେଣ୍ଟିଯିବ। ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ହେବେ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗବିଳାସ ଦ୍ରବ୍ୟ ଏବଂ ଗୃହ ଉପକରଣ କ୍ରୟ କରିପାରନ୍ତି। ବନ୍ଧୁ ପରିବାରଠାରୁ ସୁଖ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଆୟୋଜନ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତଜ୍ଞ କ୍ଷେତ୍ରରେ ଆଗ୍ରହ ବଢ଼ିବ। ସନ୍ତାନର ସୁଖବର ଶୁଣି ଖୁସି ହେବେ। ଜନସେବାରେ ନିଜକୁ ନିୟୋଜିତ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।